ମୋତେ ଆଉ ମାନେ ବିକୁ ସିଂଙ୍କୁ ହେଲା ବହୁତ ବାଡ଼େଇଲେ, କହିଲେ ଚୁପଚାପ ହେଇକି ବସ ତାପରେ ଯିବ। ତାପରେ ଏମିତି କଲା ଭିତରେ ତା ଭିତରେ ଭୟ ବାଡ଼ଉଛନ୍ତି। ତାପରେ 1:30 2 ବେଳକୁ ରାଜ ଯିଏ ମେନ ଆସାମୀ ଥିଲା ସେ ଆସିକି ରାତି 1:30 ଭିତରେ ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ଆମକୁ କ'ଣ କଲେ ନା, ଡାକିକି ସେଠି ବସେଇଦେବେ। ବସେଇକି ତାପରେ ମତେ ଆଗେ, ଯେହେତୁ ମୁଁ ବାହାରୁଥିଲି ଲୋକାଲ ଥିଲି, ତ ସେ ହିସାବରେ ମତେ ସେ ବାଡ଼େଇଲେ। ହେଲା ବାଡ଼େଇଲା ପରେ ମତେ ବାଡ଼େଇଲେ, ମତେ ବାଡ଼େଇକି ତାପରେ ତାଙ୍କୁ ବାଡ଼େଇଲେ। ବାଡ଼େଇକି ତାପରେ ସେ କ'ଣ କଲେ ନା, କହିଲେ ଭାଇ ତମେ ତ ଆସିଛ, ତମ ଯୋଗୁଁ ଏତିକି ଇଏ ହେଇଛି, ହେଲା ତମେ ଆମକୁ 10 ଲକ୍ଷ ଟଙ୍କା ଦେଲେ ଏଠୁ ବାହାରିବ। ବାଡ଼ାବାଡ଼ି କରିକି ତାପରେ ମାନେ ଆମକୁ ବାଡ଼ଉଥାନ୍ତି, ଇଆରେ ନାଚିବାକୁ କୁହନ୍ତି, ନାଚିବାକୁ କହିଲେ, ନାଚିବାକୁ କହିକି ତାପରେ ଯଦି ନାଚରେ ଟିକେ ବି କମ ହଉଥିଲା ତା ଦେହରେ ପୁଣି ବାଡ଼ଉଥିଲେ।